ବ୍ୟାଙ୍କ ଲୁଟ୍ ଉଦ୍ୟମ ଦୁର୍ବୃତ୍ତ ବିଫଳ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ନୂଆପଡ଼ା ବଜାର ନିକଟରେ ଥିବା କାନାରା ବ୍ୟାଙ୍କରୁ ଲୁଟ୍ କରିବାକୁ ଉଦ୍ୟମ କରି ସମ୍ପୂର୍ଣ୍ଣ ବିଫଳ ହେବାରୁ ଦୁର୍ବୃତ୍ତମାନେ ଫେରାର ଅଭିଯୋଗ ପାଇ ପାଟକୁରା ଥାନା ଅଧିକାରୀ ତଦନ୍ତ ସହ ଛାନ୍ଭିନ୍ ଆରମ୍ଭ କରିଛନ୍ତି। ସୂଚନାରୁ ପ୍ରକାଶ, ସାରା ରାଜ୍ୟରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ରାଜ୍ୟରେ ଲକ୍ଡାଉନ୍ ଓ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ସରକାର। ଏହାରି ଭିତରେ ସରକାରଙ୍କ ନିୟମ ମାନି ଲୋକମାନେ ଘରେ ରହୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଚିରାଚରିତ ଢଙ୍ଗରେ ଲୁଟ୍ପାତ୍ ଜାରି ରଖିଛନ୍ତି। ଗତକାଲି ରାତିରେ ନୂଆପଡ଼ା ବଜାରଠାରେ ଥିବା କାନାରା ବ୍ୟାଙ୍କର ପଛପଟ ଝରକା ଭାଙ୍ଗି ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ଭିତରେ ପଶି ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗିବାକୁ ଚେଷ୍ଟା କରି ଡକାୟତମାନେ ବିଫଳ ହେବା ପରେ ସିସିଟିଭିର ହାର୍ଡ ଡିସ୍କ ଓ ଇଣ୍ଟରନେଟ୍ ରାଉଡରକୁ ଡକାୟତମାନେ ନେଇଯିବା ସହ ସମସ୍ତ ନେଟୱାର୍କିଂ କେବୁଲ୍ଗୁଡ଼ିକ କାଟି ଫେରାର ହୋଇଯାଇଛନ୍ତି। ପରଦିନ ସକାଳ 9ଟାରେ ବ୍ୟାଙ୍କର ଶାଖା ପରିଚାଳକ କୃଷ୍ଣଚନ୍ଦ୍ର ପସାୟତ ଓ ଅନ୍ୟ ଜଣେ ବ୍ୟାଙ୍କ ଖୋଲିବା ବେଳେ ବ୍ୟାଙ୍କରେ ଥିବା କାଗଜପତ୍ର ଏଣେତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ ଓ ଭିତରକୁ ଯାଇ ଦେଖନ୍ତି ପଛପଟ ଝରକା ଓ ଗ୍ରିଲ୍ ଉଡ଼ାଯାଇଛି। ଏନେଇ ସଙ୍ଗେ ସଙ୍ଗେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ ଓ ଅଭିଯୋଗ ପାଇ ତତ୍କ୍ଷଣାତ୍ ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ ଓ ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁସନ୍ଧାନ କରି ଛାନ୍ଭିନ୍ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।